ଦିନେ ଜ୍ୱାଇଁ ଷ୍ଟାଟସ୍ ରଖିଥିଲେ, "My wife is a my life"। ଏ ଷ୍ଟାଟସ୍ ଯେତେବେଳେ ଶାଶୁଙ୍କ ନଜରରେ ପଡ଼ିଲା, ଶାଶୁ ଖୁସିରେ ଦୌଡ଼ି ଯାଇ ସ୍ୱାମୀଙ୍କୁ ଡାକି କହୁଛନ୍ତି, "ହେଇଟି ଦେଖୁଛ, ଜ୍ୱାଇଁ ତ ନୁହେଁ, ସୁନା ମୁଣ୍ଡା ଖଣ୍ଡେ ଆମେ ପାଇଛେ। ଆମ ଝିଅକୁ ସେ କେତେ ଭଲ ପାଉଛନ୍ତି। କାହାର ନଜର ନ ଲାଗୁ ସେ ଦୁଇ ଜଣଙ୍କ ଭଲ ପାଇବାରେ।" କିଛି ଦିନ ପରେ ପୁଅ ମଧ୍ୟ ଷ୍ଟାଟସ୍ ରଖିଥିଲା ଯେ "My wife is a my life"। ତ ଏଇ ଷ୍ଟାଟସ୍ଟା ଯେତେବେଳେ ମାଆଙ୍କ ନଜରରେ ପଡ଼ିଲା, ମା ସେତେବେଳେ ରାଗିଯାଇ ସ୍ୱାମୀଙ୍କ ପାଖକୁ ଦୌଡ଼ି ଯାଇ କହିଲେ, "ଏଇଠି ଦେଖୁଛ, ଏ କାଳ ନାଗୁଣୀ ଆମ ପୁଅକୁ କବ୍ଜା କରି ରଖିଛି। ନିଜ କାନିରେ ଗଣ୍ଠି ପକାଇ ସାରିଲାଣି। ଆମ ପୁଅ ଆମକୁ ଭୁଲିଗଲାଣି ଆଉ ଭଲ ମଧ୍ୟ ପାଉନି।" ଏଥିପାଇଁ ତ କୁହାଯାଏ, ଗୋଟେ ନାରୀ ହିଁ ଗୋଟେ ନାରୀର ଶତ୍ରୁ। ମା ତ ମା ହୋଇଥାନ୍ତି, ତ ଏତେ ପାତର ଅନ୍ତର କାହିଁକି? ଝିଅ ଜ୍ୱାଇଁ ଖୁସିରେ ରହିଲେ ବହୁତ ଭଲ। ଆଉ ପୁଅ ବୋହୂ ଯଦି ଖୁସିରେ ରହୁଛନ୍ତି, ତାହେଲେ ବୋହୂ ଏଠି କାଳ ନାଗୁଣୀ ପାଲଟି ଯାଉଛି। କିଛି ଘରେ ଏବେ ବି ଏଇ ଚିନ୍ତାଧାରାର ମା ମାନେ ଅଛନ୍ତି। ତ ସେଇମାନଙ୍କୁ ମୁଁ କହୁଛି, ଏଇ ଚିନ୍ତାଧାରାକୁ ଟିକେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।